ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ରାଜ୍ୟ ସରକାର। ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଅଭିଯୋଗ ଆଣୁଛନ୍ତି ଅନେକ ଛାତ୍ରଛାତ୍ରୀ ଯେ କୁଳପତିଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଛାତ୍ରଛାତ୍ରୀ ମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ ଯେ କେଉଁଭଳି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି। ଅଭିଯୋଗ ସେଇ ଗୋଟିଏ ଯେ ଯେତେବେଳେ ସରକାର ନିୟମ କରିଥିଲେ ଯେ 21 ଜଣ ଶିକ୍ଷକ ଏଠାରେ ରହିବେ ଏବଂ ପିଲାମାନଙ୍କୁ ଶିକ୍ଷା ଦେବେ, 21 ଜଣ ପରିବର୍ତ୍ତେ 11 ଜଣଙ୍କୁ ରଖାଗଲା। 11 ଜଣଙ୍କ ମଧ୍ୟରୁ ଏବେ ବର୍ତ୍ତମାନ ଯେଉଁ ଶିକ୍ଷକ ରହିଥିଲେ ତାଙ୍କର ସେ ଶିକ୍ଷକଙ୍କୁ ପୁନର୍ବାର ଏଠୁ ବଦଳି କରାଯାଇଛି, ଅନେକ ଶିକ୍ଷକଙ୍କୁ ମଧ୍ୟ ବଦଳି କରାଯାଉଛି। ଏବେ ନିକଟରେ ଆସୁଛି ଏକ୍ଜାମ୍, ଏକ୍ଜାମ୍କୁ ନେଇ ମଧ୍ୟ ପିଲା ଚିନ୍ତାରେ ଅଛନ୍ତି। ଏ ଯେଉଁ ବାରମ୍ବାର କୁଳପତିଙ୍କର ମନମୁଖୀ କାର୍ଯ୍ୟ ତାକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ, ଆମେ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କ'ଣ ରହିଛି ସମସ୍ୟା ଯେଉଁଥିପାଇଁ ଆପଣମାନେ ଆଜି ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ କୁଳପତିଙ୍କର ମନମୁଖୀ କାର୍ଯ୍ୟକୁ ନେଇକି ବି ଅଭିଯୋଗ ଆଣୁଛନ୍ତି, କ'ଣ ରହିଛି ସମସ୍ୟା? ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୁଁ କହିବାକୁ ଚାହିଁବି କି ଆମର ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ହେଇଥିଲା ଇଣ୍ଟିଗ୍ରେଟେଡ୍ MA PhD କୋର୍ସରେ ହେଇଥିଲା, ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଏଣ୍ଟ୍ରାନ୍ସ ଦେଇଥିଲୁ ଆଉ ଯେତିକି ବି ପିଲା ଅଛୁ ମେରିଟ୍ରେ ଏଣ୍ଟ୍ରାନ୍ସ ଉତ୍ତୀର୍ଣ୍ଣ କରିକି ଆସିଛୁ। ତ ଯେତେବେଳେ ଆମେ ଏଠିକି ଆସିଲୁ ଆମକୁ କୁହାଗଲା କି ତମେ ପ୍ରଥମେ MA ପଢ଼, ତାପରେ PhD କଥା ଦେଖାଯିବ, ଭବାଯିବ, ଗୋଟେ ସ୍ପେଶାଲ ଏଣ୍ଟ୍ରାନ୍ସ ତା ପାଇଁ କରାଯିବ, ତା ପାଇଁ ଭାଇବା କରାଯିବ, ତାପରେ ତମକୁ ପ୍ରଦାନ କରାଯିବ। ତ କାହିଁକି ଯଦି ଗଭର୍ଣ୍ଣମେଣ୍ଟ ଏଇଟା ଆମକୁ ନୋଟିସ୍ଟା କାଢ଼ିଦେଲେ ଇଣ୍ଟିଗ୍ରେଟେଡ୍ MA PhD, ତ ସେ କ୍ରାଇଟେରିଆ ସେ ପୋଷ୍ଟୁଲେଟ୍ସ ପିଲାମାନଙ୍କୁ ଦେବା କଥା। ତ ଆଜି ଯାଏ ଯେତିକି ପିଲା ଅଛନ୍ତି ମାନେ ନିଜ କୋର୍ସ ବିଷୟରେ କିଛି ନ ଜାଣିକି ପିଲା ପଢ଼ୁଛନ୍ତି, ୟାଠାରୁ ଦୁଃଖର ବିଷୟ କ'ଣ ହେଇପାରେ? ଏଇଟା ହେଉଛି ପ୍ରଥମ କଥା। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଆମକୁ 24 ଘଣ୍ଟା ଭିତରେ, ମାନନୀୟ କୁଳପତି ମହୋଦୟଙ୍କୁ ଅନୁରୋଧ କରିବି, ଆମକୁ 24 ଘଣ୍ଟା ଭିତରେ, ଆଗାମୀ 24 ଘଣ୍ଟା ଭିତରେ ଇଣ୍ଟିଗ୍ରେଟେଡ୍ MA PhD ଆମ କୋର୍ସକୁ ନେଇକି, ଯେଉଁଟାକି ଆମ ହକ୍ର କଥା, ତାକୁ ନେଇକି ଆମକୁ ଆମର ସନ୍ତୋଷମୂଳକ ଏବଂ ସ୍ପଷ୍ଟ ଉତ୍ତର ରଖନ୍ତୁ, କ୍ରାଇଟେରିଆ ରଖନ୍ତୁ, ନହେଲେ ଆମେ କଲେକ୍ଟରଙ୍କ ପାଖରେ ଯାଇକି ଦାବି ଉପସ୍ଥାପନ କରିବାକୁ ବାଧ୍ୟ ହେବୁ। କାହିଁକିନା ଆମେ 2-2 ଥର ଲିଖିତ ଭାବରେ କୁଳପତିଙ୍କୁ ଦେଇଥିବା ସତ୍ତ୍ୱେ, ଶିକ୍ଷା ଶାସନ ସଚିବକୁ ଦେଇଥିବା ସତ୍ତ୍ୱେ ଆମକୁ କୌଣସି ସନ୍ତୋଷଜନକ ମୂଳକ ଉତ୍ତର ମିଳିପାରି ନାହିଁ। ସେଥିପାଇଁ ଆମ ପାଇଁ ଏଇଟା ହିଁ ଆମର ଶେଷ ଉପାୟ ବୋଲି ଆମେ ଭାବୁଛୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେଉଁ ଅଭିଯୋଗ ରହିଛି ଯେ ବାରମ୍ବାର ସେମାନେ କୁଳପତିଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ଏବଂ ଶିକ୍ଷା ବିଭାଗ ପାଖରେ ଅଭିଯୋଗ ଆଣିଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କର ସମସ୍ୟାକୁ ସମାଧାନ କରାଯାଉନାହିଁ। ଏ ଯେଉଁ ଅବ୍ୟବସ୍ଥା ରହିଛି, ଆଉ ମଧ୍ୟ ଛାତ୍ରଛାତ୍ରୀ ଯୋଡ଼ି ଅଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେ କ'ଣ ରହିଛି ସମସ୍ୟା, କ'ଣ ରହିଛି ଯେଉଁଥିପାଇଁ ଆଜି କୁଳପତିଙ୍କର ମନମୁଖୀ କାର୍ଯ୍ୟ ରହିଛି? ଆପଣ ଅଭିଯୋଗ କରିଛନ୍ତି ଶିକ୍ଷା ବିଭାଗ ପାଖରେ, କ'ଣ ରହିଛି ଅଭିଯୋଗ? ପ୍ରଥମ କଥା ତ ମୁଁ କହିବି, ଯେତେବେଳେ ପ୍ରଥମେ ସିଲାବସ୍ କମିଟି ରାଜ୍ୟସ୍ତରରେ ବସିଥିଲା, ସେ ସମୟରେ ରବିନାରାୟଣ ସେନାପତିଙ୍କ ମାନେ ଅଧ୍ୟକ୍ଷତାରେ ବସିଥିଲା, ଯେଉଁଟାକି ଆମର ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟ ଆଉ ପଦ୍ମଶ୍ରୀ କେତେଜଣ ଏମିତିକୁ ନେଇକି ଗୁଡ଼ା ସିଲାବସ୍ ପ୍ରସ୍ତୁତ ହୋଇଥିଲା। ସେଇଟା ଆମ ଭିସିଙ୍କ ନିଯୁକ୍ତି ହେବା ପୂର୍ବରୁ ହୋଇଥିଲା। ତାପରେ ସେଇଟା ଯେ ଆମକୁ ଦିଆ ମଧ୍ୟ ଯାଇଥିଲା, ଫାର୍ଷ୍ଟ ସେମିଷ୍ଟାରରେ ଆମେ ତାହା ମଧ୍ୟ ପଢ଼ିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ତାହା ଏଠି ମାନେ ବିଶ୍ୱବିଦ୍ୟାଳୟର ବୋର୍ଡ ଅଫ୍ ଷ୍ଟଡିର ନିର୍ଦ୍ଦେଶାନୁ ସମୟରେ କ'ଣ କ'ଣ ହେଲା ତାହା, ସେଇଟା ବିଶ୍ୱବିଦ୍ୟାଳୟର ଭିତର କଥା, ସେଇଟା ତ ପିଲାମାନେ ଜାଣିନାହାନ୍ତି, ସେଇଟା ଆମକୁ ଜଣା ମଧ୍ୟ ଯାଇନଥିଲା। କିନ୍ତୁ ସେମାନେ ଗୋଟେ ମାନେ ଦେଲେ ଆମକୁ ଗୋଟେ, ଆମର ଏଠି ତ ସବୁ କିଛି ଅବହେଳା, ମାନେ ଆମେ ଗୋଟେ ସିଲାବସ୍ ପାଇପାରୁନୁ, ଗୋଟେ କାହାଠାରୁ ଜାଣିପାରୁନୁ, ଆମକୁ ଗୋଟେ ଦିଆଯାଉଛି କେବଳ କ୍ଲାସ୍ରେ ଡକା ଦିଆଯିବ ଯେ ନାଇଁ ଏଇଟା ତମର ସିଲାବସ୍ ଏମିତି ପଢ଼। ଗୋଟେ ବିଶ୍ୱବିଦ୍ୟାଳୟ ପୁଣି ସରକାର ଏହାକୁ ପ୍ରସ୍ତୁତ କରିଛନ୍ତି, ମାନେ ବିଶେଷ ତ ବିଶେଷ ଦିନ ହେଇନି, ଅଳ୍ପ ଦିନ ଭିତରେ ଏଇଟା ପ୍ରସ୍ତୁତ ହେଇଛି। ତାପରେ ବି ଅବ୍ୟବସ୍ଥା, ଆଉ ଏଠି ଓଡ଼ିଆ ଭାଷା ଅସ୍ମିତାର କଥା କୁହାଯାଉଛି, ତ ଏଠି ଆମର ଯେଉଁ ଆମେ ସିଲାବସ୍ଟା ପାଇଛେ ତାହା ସମ୍ପୂର୍ଣ୍ଣ ଭାବରେ ଇଂରାଜୀ, ତାହା ପୁଣି ଓଡ଼ିଆ ଆମ ସାର୍ ମାନେ ଯେତିକି ଅଛନ୍ତି ତାକୁ ଓଡ଼ିଆରେ କନଭର୍ଟ କରାଯାଉଛି, ପୁଣି ତାକୁ ପଢ଼ାଯାଉଛି, ପୁଣି ଲାଇବ୍ରେରୀର ଘର ଅସୁବିଧା, ଲାଇବ୍ରେରୀ ନାହିଁ, ବହି ନାହିଁ, କିଛି ନାହିଁ, ମାନେ ପଢ଼ିବା ପାଇଁ ଅବ୍ୟବସ୍ଥା। ଏବେ ମାତ୍ର ଗୋଟେ 20-25 ଦିନ ହେଇଛି କି 25 ଦିନ ନାହିଁ, 15 ଦିନ ଖଣ୍ଡେ ହେବ ଲାଇବ୍ରେରୀ ଖୋଲିଛି, ଲାଇବ୍ରେରୀ ବହି ନାହିଁ, ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଖାଲି ଗୋଟେ ଗୋଟେ ମାନେ ଗୋଟେ ଚାଲିଛି, ଗୋଟେ ଯେମିତି ମାନେ ଚଳନୀୟ ଯେମିତି ହେବା କଥା ସେମିତି। ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଗିଣ୍ଡିବ ପିଡ଼ୁଥିବା ରାଜ୍ୟ ସରକାରଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇକି ଯେଉଁ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ଏବଂ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ରାଜ୍ୟ ସରକାର ଯେଉଁ ବାହାସ୍ଫୋଟ ମାରିଲେ ତାର ବାସ୍ତବ ଚିତ୍ର ବର୍ତ୍ତମାନ ଏଠାରେ ପରିଲକ୍ଷିତ ହେଉଛି। ସିଲାବର୍ଷକୁ ନେଇ ପିଲାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ପିଲାମାନେ। ଦ୍ୱିତୀୟ କଥା ହେଉଛି ଲାଇବ୍ରେରୀର ସୁବିଧା, ଏବେ ଲାଇବ୍ରେରୀ କରାଯାଇଛି କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ, ସମସ୍ୟା ଘେରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଉ ମଧ୍ୟ ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି। ଆଜ୍ଞା କ'ଣ କହିବେ, କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଆଜି ଆମେ ଆପଣମାନେ ଗେଟ୍ ସମ୍ମୁଖରେ ଠିଆ ହେଇଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମତଃ ଆମର ବର୍ତ୍ତମାନର ସବୁଠୁ ବଡ଼ ଅସୁବିଧା ହେଉଛି ଯେ ଆମକୁ ଦ୍ୱିତୀୟ ସେମିଷ୍ଟରର ଆରମ୍ଭ ସମୟରେ ଯେଉଁ ସିଲାବସ୍ ଦିଆଯାଇଥିଲା ସେଥିରେ ଆମର ଗୋଟିଏ ପଞ୍ଚମ ପତ୍ର କମ୍ୟୁନିକେଟିଭ୍ ଇଂଲିଶ ରଖାଯାଇଥିଲା, ଯାହା ଆମକୁ ଆରମ୍ଭରେ ସିଲାବସ୍ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହୋଇଥିଲା।
तथापि परिवर्तनरे आमे राजी थिलु। जदि आमको द्वितीय पर्यायर पाठपढ़ा चारिटी पेपर जब आरंभ होला सेबेठारु पंचम पत्र कम्युनिकेटिव इंग्लिश को भी जति पढ़ा जाइथांदा आमे आराम से पढ़ी थांदु, आमर किछि असुविधा नथिला। आज पर्यंत सही पत्रटि पढ़ा गला नहीं, जदि न पढ़ा गला न पढ़ा गला। आउ एबे परीक्षार 10 दिन पूर्वरु आमको अन्य गोटे सिलेबस दिया जाउछे पंचम पत्र निमन्ते, आउ मात्र 10 दिन रहिला आमर क्लास हबो, तापरे आमर खरा छुट्टी परे परे एग्जाम। आमे जानि सारलुणि 10 दिन भितरे मानसिक भावरे आमे किपरि प्रस्तुत होइबु जे गोटे पत्र पूरा आमे एग्जाम निमन्ते प्रस्तुत होइ परीक्षा देबा पई, एहा होछि आमर वर्तमान रो असुविधा। आउ आमर सबुठारु बड असुविधा होछि आमे जेउ दिन ठारु एठाकु आसिछु सन्देहरे रहिछु जे आमर इंटीग्रेटेड एमए पीएचडी कथा, आमर फॉर्म अप्लाई ठारु एडमिशन पर्यंत इंटिमेशन पर्यंत एमिति कि आमर एडमिशन समय रे दिया जाइथिबा आमर जो टेम्पोररी वाला दिया जाइथिला आइडेंटिटी कार्ड सेथिरे आमर इंटीग्रेटेड एमए पीएचडी थिला, किंतु एडमिशन परे जहां भी पोस्टर आसुचि बैनर आसुचि सब किछि केवल आमर हे जाउचि कोन पीजी एमए आमको परे कहबे समस्या रहिछि जते आपण माने आज आमे प्रथमे जते बेले इठे एडमिशन करथिलु सेते बेले आमर 10 जन अध्यापक अध्यापिका नियुक्ति नैथिले, परवर्ती मुहूर्त रे तांको सुविधा अनुसार से मै ट्रांसफर हे गेले 3 जन। तापर आम कस्टमस्ट्रे 7 जन अध्यापक अध्यापिका को लेकिन आम 3टा विभाग चलला। मुझे भाषा विज्ञान छात्री एवं प्राकृतिक भाषा संसाधन जो स्पेशल पेपर ये रही डॉक्टर अनंत किशोर जेना जी आमको पढ़ाते प्राकृतिक भाषा संसाधन तर आज ट्रांसफर हो जाए, तो से जो प्राकृतिक भाषा संसाधन जी पढ़ाती ओडिशा तहार अध्यापक अध्यापिका कम अच्छा कह गूल नहांती, तो सी आमको निजे पढ़ाते निजे पढ़ुते आमको पढ़ाते जहाँ फल से निजे जानते कि भाषा संसाधन कौन तेनाली सहित तो आम बहुत माने कम्फर्टेबल मन करूँ पाठ भी मत बुझीपुर कह शिक्षा ठीक से दि जाऊनि कौन कौन समस्या सब रही आज गेट सम्मुख में अच्छा कौन कौन समस्या रही कौन कुलपति मनमुखी कार्य रही जो जहाँ सरकार नियम करते से नियम अनुसार आपको ये पाठ पढ़ा जा सुविधा कौन सब रही समस्त नमस्कार। सुविधा ये किसी ना प्रथम कथा आमको ये कहुई इंटीग्रेटेड एम ए पी एच डी निम्ते ना आम अगर बहुत विश्वविद्यालय आसी समस्त ऑप्शन समस्त आराम एडमिशन करते कि केवल पी एच डी आम एडमिशन कलु परवर्त समय आमको किसी स्पष्ट सूचना दि जाए ना। द्वितीय कथा पंचम पेपर एपर्तंत पंचम पेपर निम्ते कौन शिक्षक को निजुक्ति दिगला ना, तो आम कमी 9 दिन भितर पढ़ी से पेपरटा एक्जाम दबू। तापर जून 18 आम नेट एग्जाम रोचे जून 20 द्वितीय सेमिस्टर रखिंट, तो आम मानसिक स्तर में किपर प्रस्तुत हो निश्चिंत भाव जो एग्जाम रही मनमुखी भाव में करवतीय कथा जी शिक्षक रही है स्थानातर करपटे छात्र छात्री मैंने अभियोग कर उचित शिक्षा दि जाऊँगी पिला सुविधापी कौन व्यवस्था करवल ओडिया विश्वविद्यालय खोली बास्पोट मार्च राज्य सरकार तेज देखा बाकी रही आम एक खबर प्रसारण पर केवे तेजुची प्रशासन आत तत्परता देखा राज्य सरकार केवे पिलांर पाठपढ़ा कथा चिंता करिवे राज्य सरकार ना केवल ओडिया विश्वविद्यालय खोली बाहस्फोट मारुछंती सरकार। पूरी सत्यवादी अमर शतपथी अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।